ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ଟେ କହିବି, ପୁରା ଶାନଦାର ଟ୍ରିକ୍ଟେ। ସେ ଟ୍ରିକ୍ଟେ କ'ଣ ଜାଣିଛନ୍ତି? ଆପଣଙ୍କର ହ୍ୱାଟ୍ସଆପ୍ରେ ବହୁତ ଦିନର ମେସେଜ ମନେକର ଆପଣ ଖୋଜିବାକୁ ଚାହୁଁଛନ୍ତି, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ। ଆପଣ କ'ଣ କରୁଛନ୍ତି? ହ୍ୱାଟ୍ସଆପ୍ରେ ଏମିତି ସ୍କ୍ରଲିଂ କରି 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 ଦେଖୁଛନ୍ତି। ଏମିତି କଲେ ତ ଟାଇମ୍ ବର୍ବାଦ ହେବ। ତାହେଲେ ଟାଇମ୍ଟାକୁ ସେଭ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ତା ଟ୍ରିକ୍ଟାକୁ ଜାଣିବାକୁ ପଡ଼ିବ। ଆପଣ ସାଙ୍ଗେ ସାଙ୍ଗେ କେମିତି ଯାଇକି ହ୍ୱାଟ୍ସଆପ୍ରେ ସେ ମେସେଜଟା କ'ଣ ଥିଲା, 2-3 ବର୍ଷ ତଳର ମେସେଜ, ତାକୁ ବି ମଧ୍ୟ ଦେଖିପାରିବେ। ଏବଂ ସେ ଟ୍ରିକ୍ଟି କ'ଣ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଡେରି ନ କରି ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍ ଉପରେ ଆସିକି ପହଞ୍ଚିଛେ। ଚାଲନ୍ତୁ, ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଖୋଲିବା। ହ୍ୱାଟ୍ସଆପ୍କୁ ଖୋଲିଲା ପରେ ଦେଖନ୍ତୁ, ଏଠି ମୁଁ ଜଣଙ୍କ ହ୍ୱାଟ୍ସଆପ୍କୁ ଯିବି। ହୋମ୍ ଖୁସି ଲେଖା ହେଇଛି, ଏଇ ହୋମ୍ ଖୁସି ଉପରେ ଟଚ୍ କରିବି। ଟଚ୍ କରିସାରିଲା ପରେ ଉପରେ ଲେଖା ହେଇଛି ହୋମ୍ ଖୁସି, ଉପରେ ମଧ୍ୟ ଟଚ୍ କରିବି। ଏଇ ସର୍ଚ୍ଚ ବାର୍ରେ ହାତ ମାରିବି। ସର୍ଚ୍ଚ ବାର୍ରେ ହାତ ମାରିଲା ପରେ ଦେଖନ୍ତୁ, ଏଇଠି କ୍ୟାଲେଣ୍ଡର ଅଛି। ଏ କ୍ୟାଲେଣ୍ଡର ଉପରେ ହାତ ମାରିବି। ସପୋଜ୍ ମୋର ପୁରୁଣା ମେସେଜ୍ ଦରକାର, 2 ବର୍ଷ, 3 ବର୍ଷ, 4 ବର୍ଷ, ଯେତେ ବର୍ଷର ଆପଣଙ୍କର ଦରକାର, ଆପଣ ଏଇଠି ପାଇପାରିବେ। ଏଇଠି କ'ଣ କରିବେ? ମନେକର ଏମିତି ଟଚ୍ କରି କରିକି ଆସିବେ। ଆସିଲା ପରେ ଦେଖନ୍ତୁ, ମନେ କରାଯାଉ ମୁଁ ଜୁଲାଇ ମାସରେ କ'ଣ ପଠାଇଥିଲି। ଜୁଲାଇ 7 ମନେ କରିଦେଲି। 7 ଦେଲା ପରେ ତାପରେ ଓକେ କରିଦେବେ। ଓକେ କରିଦେଲା ପରେ ଆପଣ ନିଜେ ଦେଖି ନିଅନ୍ତୁ, ଏଇ ମେସେଜ୍ ଗୁଡ଼ାକ 7 ଜୁଲାଇ 2025ରେ ଏଇ ମେସେଜ୍ ଗୁଡ଼ାକ ହିଁ ପଠିଆ ହେଇଥିଲା। ଏ ସବୁଯାକ ମେସେଜ୍ ବର୍ତ୍ତମାନ ପଳେଇ ଆସିଲା। ଆପଣ ଏଇଭଳି ଭାବରେ ମଧ୍ୟ ଟାଇମ୍ କମ୍ ସମୟ ନେଇକରି ଆପଣ ମଧ୍ୟ କ'ଣ କରିବେ ନା, ଆପଣ ମେସେଜ୍ ଗୁଡ଼ିକ ପାଇପାରିବେ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।